ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ କେ ନେଇକରି ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କର ଘରେ ଏଇ 10ଟା ଜିନିଷ ଅଛେ ବେଲେ ନୂଆ ବର୍ଷରେ ଆପଣଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ଅଛି। ଆଉ କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଘୋଷଣା ବି କରାଯାଇଥିଲା ଯେ ଯେନ୍ମାନଙ୍କ ରାସନ କାର୍ଡ଼ର KYC ନେଇ କରଲାର ସେମାନଙ୍କ ପାଇଁ ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଡେଟ୍। ଚାଲ ଜାଣମା ସେ 10ଟା ଜିନିଷ କାଣା ଏ ସେ ଜିନିଷ ମାନେ ଥିଲେ ଆପଣଙ୍କ ରାସନ କାର୍ଡ଼ଟା କଟବା ବୋଲି କୁହାଯାଇଛି। ଫାର୍ଷ୍ଟଟା ହେଲା ଯୋଗ୍ୟ ଥାଇକି KYC କରିନଥିଲେ ବେଲେ ଜଣେ ବ୍ୟକ୍ତି ଯୋଗ୍ୟ ଥି କରି ବି ରାସନ ପାଉଛନ୍ ଆଉ KYC ନେଇ କରଲାର ବେଲେ ବାଦ ପଡ଼ବେ ବା କଟିଯିବେ। ଦେନ୍ ନୂଆ କରି ରାସନ ପାଇବା ପାଇଁ ହେଲେ ଆଉ ଥରେ ଅନଲାଇନ୍ କରବାର ପଡ଼ବା। ସେକେଣ୍ଡଟା ହେଲା ଅଯୋଗ୍ୟ ଥାଇକି KYC କରିନଥିଲେ। ତାର ମାନେ ହେଲା ଜଣେ ବ୍ୟକ୍ତି ଅଯୋଗ୍ୟ ଥି କରି ବି ରାସନ ପାଉଛନ୍ ଆଉ KYC କଲେ ରାସନ କଟିଯିବା ବୋଲି ଭାବୁଛନ୍ ବେଲେ KYC ନେଇ କଲେ ବି ସେ କଟିଯିବେ। 3 ନମ୍ବରଟା ହେଲା ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଥିଲେ ବା ପେନ୍ସନ୍ ସୁବିଧା ପାଉଥିଲେ ବା ଇନକମ୍ ଟ୍ୟାକ୍ସ ଦେଉଥିଲେ ରାସନ କାର୍ଡ଼ରୁ କଟବେ। 4 ନମ୍ବରଟା ହେଲା 4 ଚକିଆ ଗାଡ଼ି ବା ଅଟୋ ଥିଲେ ବା କୃଷି ଯନ୍ତ୍ରପାତି ବା ଟ୍ରାକ୍ଟର ବା ହାର୍ଭେଷ୍ଟର ଥିଲେ ରାସନ କାର୍ଡ଼ରୁ କଟବେ। ଆଉ 5 ନମ୍ବରଟା ହେଲା ଯଦି ଆପଣଙ୍କର ଅଧିକ ଜମି ଅଛି ବେଲେ 2.5 ଏକର ଜଳସେଚିତ ଆଉ 5 ଏକର ଅଣଜଳସେଚିତ ଜମି ଅଛି ବେଲେ ଆପଣଙ୍କ ରାସନ କାର୍ଡ଼ଟା ବି କଟବା। 6 ନମ୍ବରଟା ହେଲା ପରିବାରର କୌଣସି ସଦସ୍ୟ ରେଜିଷ୍ଟ୍ରି ଉକ୍ତ ଉଦ୍ୟୋଗ ଏଣ୍ଟରପ୍ରାଇଜ କରିଛନ୍ ବେଲେ ତାର ମାନେ ହେଲା ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ବରଫ ଫ୍ୟାକ୍ଟ୍ରି ବା ପାରୋଟି ଫ୍ୟାକ୍ଟ୍ରି କରିଛନ୍ ଆଉ ଗଭର୍ଣ୍ଣମେଣ୍ଟରୁ ଏଣ୍ଟରପ୍ରାଇଜ ସାର୍ଟିଫିକେଟ୍ କରିଛନ୍ ବେଲେ ରାସନ କାର୍ଡ଼ରୁ କଟବେ। ଦେନ୍ 7 ନମ୍ବରଟା ହେଲା ପରିବାରର କୌଣସି ସଦସ୍ୟ ମାସିକ ରୋଜଗାର 17,000ରୁ ଅଧିକ ହୋଇଥିଲେ ବାଦ ପଡ଼ବେ କଟବେ। 8 ନମ୍ବରଟା ହେଲା 300 ୟୁନିଟ୍ରୁ ଅଧିକ ବିଜୁଳି ବିଲ୍ ଆସୁଥିଲେ ମଧ୍ୟ କଟବେ। ଆଉ 9 ନମ୍ବରଟା ହେଲା ଆବାସ ଘର ପାଇଁ ଟଙ୍କା ପାଇଛନ୍ତି ଯଦି ଘର କରିନଥିବେ ବେଲେ ରାସନ କାର୍ଡ଼ରୁ କାଟି ଦିଆଯିବ। ଆଉ 10 ନମ୍ବରଟା ହେଲା ମଣ୍ଡିରେ ଅଧିକ ଧାନ ଦେଉଥିଲେ ତାର ମାନେ ହେଲା ଯଦି 30 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଛନ୍ ବେଲେ ମଣ୍ଡିରେ ବେଲେ ରାସନ କାର୍ଡ଼ରୁ ବାଦ ପଡ଼ବା ବା କଟିଯିବେ।